ବହୁତ ଆନନ୍ଦିତ ହେଲା ଗୋଟେ ସ୍ୱପ୍ନ ପୂର୍ତ୍ତି ହେଲା ଭଳିଆ ଲାଗୁଛି। ଛୋଟ ଛୋଟ ଛୁଆମାନଙ୍କୁ ଦେଖିକି ବହୁତ ଭଲ ଲାଗୁଛି, ମା ବାପାଙ୍କର ମୁହଁରେ ହସ ଦେଖିକି ବହୁତ ଭଲ ଲାଗୁଛି। ଆମେ ଏଇଟା ଗୋଟେ ଅଭ୍ୟାସ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଓଡ଼ିଶା ରାଜ୍ୟ ପାଇଁ ଆରମ୍ଭ କଲୁ। ଅଭ୍ୟାସଟା କ'ଣ ଠିକ ଅଧିକାଂଶ ଯେଉଁ ପିଲାମାନଙ୍କୁ 35 ପିଲାମାନଙ୍କୁ ଭିତରେ ଆପଣ ଯଦି ଦେଖିବେ ବିଶ୍ଲେଷଣ କରିବେ ଅଧିକାଂଶ ହେଉଛନ୍ତି ଝିଅ। ଦ୍ୱିତୀୟ କେଉଁମାନଙ୍କୁ ଦିଆହେଇଛି MP କୋଟାରୁ କେଉଁମାନେ ପାଇଛନ୍ତି 35 ପିଲା ପାଇଛନ୍ତି MP କୋଟାରୁ କିଏ ପାଇଛନ୍ତି ଯେଉଁମାନଙ୍କର କଥା ଯେଉଁ ପରିବାରଙ୍କର କଥା କେହି ଶୁଣନ୍ତିନି ତାଙ୍କର କଥା ଶୁଣନ୍ତି। ଲୋକ ପଚାରିଲେ ଗତକାଲି ଯେ କୋଉ ଦୁଇଟା କ୍ରାଇଟେରିଆ ଥିଲା, ମୁଁ କହିଲି କ୍ରାଇଟେରିଆ ଥିଲା ଯେ ଅଧିକାଂଶ ଝିଅ ପିଲା ଥିବେ, ଆଉ ଦ୍ୱିତୀୟ କ୍ରାଇଟେରିଆ ଥିଲା ଯାହାଙ୍କର କଥା କେହି ଶୁଣୁନାହାନ୍ତି ତାଙ୍କର କଥା ଶୁଣାଯିବ। ବନ୍ଧୁଗଣ, ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଭିତରେ ଅସୀମିତ ଅସୀମିତ ଶକ୍ତି ରହିଛି, ଅସୀମିତ ପଟେନ୍ସିଆଲ ରହିଛି। ଆମ ସମସ୍ତଙ୍କର ଦାୟିତ୍ୱ ଯେ ଯୋଉ ବ୍ୟବସାୟ କରୁଛନ୍ତି, ଜଣେ ଆମର ଭାଇ ଚା ବିକ୍ରି କରୁଛନ୍ତି, ଜଣେ ଓମଫେଡ୍ ଦୋକାନ ଅଛି, ଜଣେ ଆମର ରେନ୍ବୋ ରେଷ୍ଟୁରାଣ୍ଟରେ ସେ ଆମର ବେରର ଅଛନ୍ତି, ତାଙ୍କର ଝିଅକୁ ଦିଆହେଇଛି। ଏମିତି ହେଇକି ବିଭିନ୍ନ ପରିବା ଦୋକାନବାଲାଙ୍କର କେତେ ଝିଅମାନଙ୍କୁ ଦେଇଛୁ ଆମେ ଝିଅ ପୁଅକୁ। ଗୋଟିଏ କଥା କହିବାକୁ ଚାହେଁ ଯେ ଏଇ ଯେ ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି କି ପୁଅମାନେ ହୁଅନ୍ତୁ, ଆମେ ସମସ୍ତେ ତାଙ୍କୁ ଭଲ ଶିକ୍ଷା ଦେବା। ସବୁ ମାଆମାନଙ୍କୁ ମୁଁ ଏଇ କଥା କହିବାକୁ ଚାହୁଁଛି। ବନ୍ଧୁଗଣ, ଆଜି ଯଦି ମୁଁ ଏଠି ଠିଆ ଅଛି କେବଳ ଶିକ୍ଷାକୁ ଆଧାର କରିକି ନେଇଛି, ଯଦି ଶିକ୍ଷିତ ହେଇନଥାନ୍ତି ତାହେଲେ ମୁଁ ଭାବୁଛି କିଛି ହେଇନଥାନ୍ତା ମୁଁ ଜୀବନରେ। ଝିଅମାନଙ୍କୁ ପୁଅମାନଙ୍କୁ ଯେତେ ସେମାନେ ପଢ଼ିବାକୁ ଚାହୁଁଛନ୍ତି ପଢ଼ାନ୍ତୁ। ମୁଁ ଗତକାଲି କହୁଥିଲି ଗୋଟେ ସଭାରେ ଯେ ଆମ ସମାଜରେ ବିଭିନ୍ନ ବର୍ଗ ନଥାଏ, କିଏ ଗରିବ ଅଛି, କିଏ ଅମୀର ଅଛି, କିଏ କେଉଁ ଜାତିର ଅଛି, କିଏ କେଉଁ ରାଜନୀତିକ ଦଳର ଅଛି, ଏଇସବୁ ଜିନିଷର କୌଣସି ଅର୍ଥ ନାହିଁ। କେବଳ ଦୁଇଟା ବର୍ଗ ଅଛି ବନ୍ଧୁ, କେବଳ ଦୁଇଟା ବର୍ଗ, ଗୋଟିଏ ଶିକ୍ଷିତ ଆଉ ଦ୍ୱିତୀୟ ଅର୍ଦ୍ଧଶିକ୍ଷିତ ଆଉ ଅଶିକ୍ଷିତ, କେବଳ ଦୁଇଟା ବର୍ଗ ଅଛି। ଆମ ସମସ୍ତଙ୍କୁ ଚେଷ୍ଟା କରିବା କଥା, ଆମ ସମସ୍ତଙ୍କର ଚେଷ୍ଟା ହେବା କଥା ଯେ ଆମ ରାଜ୍ୟରେ ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅଧିକାଂଶ 100% ହେବେ ତ ବହୁତ ଭଲ, 100% ଅଧିକାଂଶ ଶିକ୍ଷିତ ଭଲ ଶିକ୍ଷା ପ୍ରାପ୍ତ କରନ୍ତୁ। ଝିଅମାନେ ଯେଉଁଟା କରିବାକୁ ଚାହିଁବେ କରିବାକୁ ଦିଅନ୍ତୁ, କିଏ ସ୍ପେସ୍ ଟେକ୍ନୋଲୋଜି ପଢ଼ିବାକୁ ଚାହିଁବ, କିଏ ଫ୍ୟାସନ୍ ଡିଜାଇନିଂ ଚାହିଁବ, କିଏ ଟେକ୍ସଟାଇଲ୍ ଡିଜାଇନିଂ ଚାହିଁବ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ପ୍ରଶାସନିକ ସେବାରେ ଯିବ, ବିଭିନ୍ନ ପନ୍ଥା ବଢ଼ିଯାଇଛି। ଗୋଟିଏ ଜିନିଷ ପିଲାମାନଙ୍କୁ ଉତ୍ସାହିତ କରିବା,